ଛୁଟି ଦିନରେ ଟିକେ ବୁଲାବୁଲି ନ କଲେ କଣ ହବ? ଏଇଟା ତ ମୋର ଆଜନ୍ମ ପ୍ରକୃତି। ସ୍ୱାମୀଙ୍କୁ କହିଥିଲି ବାହାରକୁ ଯିବା ପାଇଁ, ସେ ଚାବି ଛାଡି ଆସିଥିଲେ। ପୁଣି ହସି ହସି ଚାବି ଯାଇ ନେଇ ଆସିଲେ। ସ୍ୱାମୀ ସ୍ତ୍ରୀ ଯାଇ ପହଞ୍ଚି ଗଲୁ ପାଖରେ ଗୋଟେ ମୀନା ବଜାରରେ। ସ୍ୱାମୀ କହିଲେ, ଯାହା କିଣିବାର ଅଛି ଜଲ୍ଦି କିଣ। କିଛି ନ କିଣି ଘରକୁ ଆସିଲି। ମାମା କହିଲେ, ଆଜି ଅଫିସରୁ ଯେ ଦେଖ। ଏବେ ଆଣିକି ଦେଲେନି? ହଁ, ଏଇରା କଣ ମଧୁ? ସେଇରା ବି ମିଠା। ଇଏ ମା, ଆମେ ତ ଆମ ଜୀବନରେ କେବେ ଦେଖିନୁ ଗୋଲାପ ଫୁଲ ଫୁଟିଛି। ମାମାଙ୍କର ମିଠା ଖିଆ ଚାଲୁ ଚାଲୁ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିନେଇଥିଲି ଆଉ ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ ରିଲାଏନ୍ସ ମାର୍ଟରେ। ଆରେ, ଯାହା କୁହନ୍ତୁ, ଏଇଥିରୁ ଜିନିଷ କିଣିବାର ମଜା ହିଁ ଅଲଗା। କାରଣ ମୋ ପୁଅ ଆରାମସେ ତା ବାଟରେ ବସିଛି, ଏଣେ ଆମର ଜିନିଷ ପତ୍ର କିଣା ଚାଲିଛି। ମୋର ପ୍ରଥମେ ନଜର ପଡେ ବିସ୍କୁଟ ଆଉ ହର୍ଲିକ୍ସ ଉପରେ, କାରଣ ଛୋଟ ଛୁଆମାନେ ଆସିଲେ ଏସବୁକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ସବୁ କିଣାକୁଣି ସରିଗଲା ପରେ ସାର୍ ଆମର ବିଲିଂ ପାଇଁ ଠିଆ ହେଇ ପଡିଛନ୍ତି। ଯାହା କୁହନ୍ତୁ, ଏମିତି ସ୍ୱାମୀ ନା ଭାଗ୍ୟରେ ଥିଲେ ମିଳେ। ସଦାବେଳେ ଖାଲି ବିଲ୍ କରିବା ପାଇଁ ଆଗରେ ଠିଆ ହେଇ ପଡିବେ। ତାପରେ ପେଟ ପୂଜା ପାଇଁ ଟିକେ ବିକଳାନନ୍ଦଙ୍କର ପାଖରେ ପହଞ୍ଚି ଯାଇଥିଲୁ। ଦେଖିଲା ବେଳକୁ ସିଟ୍ ସବୁ ରିଜର୍ଭ ଥିଲା, ତେଣୁ ଆମେ ଆସି ବାହାରେ ବସି ପଡୁଥିଲୁ। ପୁଅ ତ ମୋର ଖେଳିବାରେ ବ୍ୟସ୍ତ। ହଜବେଣ୍ଡକୁ କହିଲି, ଟିକେ ଠୁଙ୍କା ପୁରୀ ଖାଆନ୍ତି। ସେ କହିଲେ, ଠୁଙ୍କା ପୁରୀ କ'ଣ? ମୁଁ କହିଲି, ତମେ ଜାଣିନ କି? ସେଇଟା ହେଉଛି ଛୋଲେ ଭଟୁରେ। ହଜବେଣ୍ଡ ଯାଇ ଆମ ଇଚ୍ଛା ଅନୁସାରେ ନେଇ ଆସିଲେ ଛୋଲେ ଭଟୁରେ। ଯାହା କୁହନ୍ତୁ, ଦେଖିକି ପାଟିରେ ନା ଲାଳ ବୋହି ଯାଉଥିଲା। ସାଙ୍ଗେ ସାଙ୍ଗେ ସମସ୍ତେ ବସି ଧପାଧପ ପ୍ରଥମେ ଦି ଚାରି ଗୁଣ୍ଡା ଖାଇଦେଇ ତାପରେ ଇଚ୍ଛା ହେଇଥିଲା ଟିକେ ଚା ପିଇବା ପାଇଁ। ମୁଁ ଯାଇକି ଚା ପିଇ ଦେଇଥିଲି। ଚା ପିଇ ସାରିଲା ପରେ ଘରକୁ ସମସ୍ତେ ଆସିବା ପାଇଁ ରେଡି ହେଇଯାଇଥିଲୁ। ରାସ୍ତାରେ ଚାରିଆଡର ଆଲୁଅ ଦେଖି ଘରକୁ ଯାଇଥିଲୁ।